ଆଜି ଆମ ଗାଁ ପୋଖରୀରେ ମାଛ ମରା ହଉଥିଲା ତ ଆପଣ ମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଥୁଆ ହେଇଛି ନା। ଭଲ ପିସ୍ ମା ପଡିଛି। ହଁ ଭଲ ପିସ୍ ପଡିଛି। ଭଲ କେତେ କେଜି ହବ ଇଏ? 2 କେଜି 2 କେଜି ଅଧିକ ହବ। 2.5 କେଜି। ନା ପେଟି ପିସ୍ କରିବୁ? ହେଇଗୁରା କରିବି। କୋଉରା କରିବୁ? ହେଇଗୁରା ପେଟି। ଆଉ ଏଇଟା ଏଇଟା ଏତେ କରିବି। କେତେ କରିବୁ? କେତେ କରିବୁ? ହାଣ୍ଡିଆ ମା ଏପଟେ ମାଛ କାଟୁଛି। ଏଟା କଣ କୋଉ ମାଛଟା ଏଇଟା? ଏଇଟା ସାରା ମାଛ କାଟୁଛି। ଶାଳ ମାଛ। ହଁ ସାରା ମାଛ କାଟୁଛି। ହାଇ କରିଦବୁ କ୍ୟାମେରାକୁ। ହାଇ ହାଇ ହାଇ। ତାପରେ ଆମର ସାବି ମା ଏପଟେ ଚୁନା ମାଛ ଭାଜିବାରେ ବ୍ୟସ୍ତ ଅଛି। ଗୋଟେ ମା ଆମର କାଟିକି ରେଡି କରିସାରିଲେଣି ମାଛ ଦେଖିପାରୁଥିବେ।